ଦି ଜଣଙ୍କ ପାଦରେ ଚପଲ ନାହିଁ। କ'ଣ ପାଇଁ ଆସିଛ? ନା, ଆମେ ଅଙ୍କୁରାୟନକୁ ଆସିଛୁ। କେଉଁଥିରେ ଭାଗ ନେବ? ନା, 100 ମିଟର ଦୌଡ଼ରେ ଭାଗ ନେଇଥାନ୍ତି ଯେ ସେ କୋଉ ଦିନ ଥିଲା ଜାଣିନି। ଇଏ କହୁଛି ସେ ପରଦିନ ଠାରୁ ସରିଗଲାଣି। ପରଦିନ ଠାରୁ ସରିଯାଇଥିବା ଇଭେଣ୍ଟରେ ଜାଣି ମଧ୍ୟ 4 କିଲୋମିଟର ଦୂରରୁ ନଈ ପାରି ହୋଇ ଖାଲି ପାଦରେ ଅଙ୍କୁରାୟନକୁ ଆସି, ପକେଟରେ 2 ଟଙ୍କା ବି ନଥିବା ପିଲା ଯେଉଁ ଅଙ୍କୁରାୟନ ଉତ୍ସବରେ ଭାଗ ନେବାକୁ ଆସୁଛି, ତାହା ହିଁ ହେଉଛି ଏଇ ଉତ୍ସବ ଆୟୋଜନ କରିବାର ପୁରସ୍କାର। ତାହା ହିଁ ହେଉଛି ଆମ ପାଇଁ ଶୁଭେଚ୍ଛା ଆଉ ଆମ ପାଇଁ ଆଶୀର୍ବାଦ। ଯେତେବେଳେ 19 ବର୍ଷ ପୂର୍ବରୁ ବନ୍ଧୁ ସଂଗଠନକୁ ଏଇ ଅଙ୍କୁରାୟନ ଉତ୍ସବ ପାଳନ କରିବା ପାଇଁ ସହମତି ଜଣାଇଥିଲା, ଆମକୁ ସ୍ୱାଗତ କରିଥିଲେ ଅଖିଲ ନନା। ସେଇ ଅଖିଲ ନନାଙ୍କୁ ଧନ୍ୟବାଦ, ଯାହାଙ୍କର ଏଇ ମା ବଜ୍ରକାଳୀ, ମହାକାଳୀଙ୍କ ପୀଠରୁ ଆମ ଉପରେ ଭରସା ଥିଲା। ବନ୍ଧୁ ସେଇଠୁ ଗୋଟିଏ ଗୋଟିଏ ପାଦ ଆଗକୁ ଯାଇଥିଲା। ସେଇ ଗୋଟିଏ ଗୋଟିଏ ପାଦ ଆଗକୁ ଯିବା ପରେ ଆଜି 6 ବର୍ଷ, 7 ବର୍ଷର ପିଲା 4 କିଲୋମିଟର ବାଟ ପାଦେଇ ଆସିଛି ଅଙ୍କୁରାୟନରେ ଭାଗ ନେବା ପାଇଁ। କୌଣସି ପ୍ରତିଯୋଗିତାରେ ଭାଗ ନ ନେଇ ଏଇ ପଡ଼ିଆରେ ବୁଲି ଖରାବେଳେ ଭାତ ଡାଲମା ଖାଇ ପୁଣି ଘରକୁ ଆନନ୍ଦିତ ହୋଇ ଫେରିଯିବାର, ଏ ହିଁ ହେଉଛି ଅଙ୍କୁରାୟନର ସଫଳତା।